ଅଣ୍ଟି ଛୁରୀ ତଣ୍ଟି କାଟେ। ସମ୍ବିତଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ଚକ୍ର ବିହୁ ଉପରେ ଭାଇ ଭାଇ ଭିତରେ ଚେର କାଟଇ। ଆସନ୍ତା 2024 ନିର୍ବାଚନରେ ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ବିଜେପି ଟିକେଟରେ ପ୍ରାର୍ଥୀ ଏକ ପ୍ରକାର ନିଶ୍ଚିନ୍ତ, ଯେଉଁଥିପାଇଁ ଏବେ ଘନ ଘନ ପୁରୀ ଗସ୍ତ କରି ସମ୍ବିତ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାରେ ଲାଗିଛନ୍ତି। ଦିଲ୍ଲୀରେ ସମ୍ବିତଙ୍କ ଦବଦବା ଥିଲେ ମଧ୍ୟ ଦଳରେ ହାରୁ ନେତା ଭାବେ ପରିଚୟ ରହିଛି, ଆଉ ନିଜ ଦେହରୁ ଏହି ଟ୍ୟାଗ୍ ହଟାଇବାକୁ ସମ୍ବିତଙ୍କୁ ପୁରୀ ଆସନରୁ ଜିତିବା ଅପରିହାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଓଡ଼ିଆରେ ଏକ ଲୋକକଥା ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ସମ୍ବିତଙ୍କ ପାଇଁ ମଧ୍ୟ ସେଭଳି କିଛି ସ୍ଥିତି ଆଗକୁ ସୃଷ୍ଟି ହେବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଦଳ ଭାଇ ତଥା ଓଡ଼ିଶା ବିଜେପିର ଅଘୋଷିତ ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ସମ୍ବିତଙ୍କ ପାଇଁ ଅଣ୍ଟି ଛୁରୀ ପାଲଟିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର କାଳେ ପୁରୀରେ ସମ୍ବିତଙ୍କ ବିଜୟ ଚାହୁଁନଥିବା କୁହାଯାଉଛି। 2019 ନିର୍ବାଚନ ସମୟରେ ସମ୍ବିତ ହିଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ବୋଲି ଧାରଣା ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ବିତ ଓ ଧର୍ମେନ୍ଦ୍ରଙ୍କ ସମ୍ପର୍କ କେବଳ ଲୋକ ଦେଖାଣିଆ ବୋଲି ଚର୍ଚ୍ଚା ହେଲା। ଏମିତିରେ ସମ୍ବିତଙ୍କୁ ଅନେକ ସମୟରେ ବୈଜୟନ୍ତ ଅପରାଜିତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ, ଯାହାକୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ସହଜରେ ହଜମ କରିପାରେନି ବୋଲି କୁହାଯାଏ। ଏ ଘର ମାଉସୀ ସେ ଘର ପିଉସୀ ନୀତି ପାଇଁ ଧର୍ମେନ୍ଦ୍ର ତାଙ୍କ ଆଶୀର୍ବାଦର ହାତ ସମ୍ବିତଙ୍କ ମୁଣ୍ଡରୁ କାଢ଼ି ନେଇଥିବା ଶୁଣିବାକୁ ମିଳୁଛି। ଏପରିକି ପୁରୀରୁ ସମ୍ବିତ ଯେପରି ସାଂସଦ ନ ହୋଇପାରନ୍ତି ସେଥିପାଇଁ ଚକ୍ରବ୍ୟୁହ ମଧ୍ୟ ରଚନା ସରିଥିବା କୁହାଯାଉଛି। ଖାସ୍ କରି ଯେଉଁ 4 ବିଧାନସଭା ଆସନରେ ବିଜେପି ଶକ୍ତିଶାଳୀ ରହିଛି ସେଠାରେ ସମ୍ବିତଙ୍କୁ ସମସ୍ୟାରେ ପକାଇବାକୁ ଭିତିରିଆ ପ୍ରସ୍ତୁତି ଧର୍ମେନ୍ଦ୍ରଙ୍କ କ୍ୟାମ୍ପ କରିଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ଯେଉଁମାନେ ସମ୍ବିତଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ନ ଦେବା ପାଇଁ ମଧ୍ୟ ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବିଧାୟକ ଟିକେଟ୍ ଆଶାୟୀମାନେ ସମ୍ବିତଙ୍କ ଠାରୁ ଦୂର ଛଡ଼ା ଦେବା ଆରମ୍ଭ କଲେଣି ବୋଲି ଶୁଣିବାକୁ ମିଳୁଛି। ତେବେ ସମ୍ବିତଙ୍କ ପାଇଁ ଚକ୍ରବ୍ୟୁହ ରଚନା ପଛରେ ଏହି ଗୋଟିଏ କାରଣ ନାହିଁ, ଧର୍ମେନ୍ଦ୍ରଙ୍କ ନିର୍ବାଚନ ଲଢ଼ିବା ମଧ୍ୟ ଏହା ପଛରେ ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବାକୁ ଘୋଷଣା କରିସାରିଲେଣି। କେଉଁ ଆସନରୁ ଧର୍ମେନ୍ଦ୍ର ଲଢ଼ିବେ ତାହା ସ୍ଥିର ହୋଇନାହିଁ, କିନ୍ତୁ ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ରାଜନୈତିକ ରାସ୍ତାରେ କିଏ କଣ୍ଟା ହୋଇପାରନ୍ତି ତାକୁ ନେଇ ଏବେଠୁ ଅଙ୍କ କଷିବା ଆରମ୍ଭ ହୋଇଥିବା କୁହାଯାଉଛି। ଯଦି ପୁରୀ ଆସନରୁ ସମ୍ବିତ ବିଜୟୀ ହୁଅନ୍ତି ତେବେ ଦିଲ୍ଲୀରେ କେବଳ ତାଙ୍କର ଦବଦବା ବଢ଼ିବନି, ବରଂ କେନ୍ଦ୍ରରେ ମନ୍ତ୍ରୀପଦ ରେସ୍ରେ ମଧ୍ୟ ଆଗରେ ରହିବେ। କାରଣ ସମ୍ବିତଙ୍କର ଦିଲ୍ଲୀ ନେତୃତ୍ୱଙ୍କ ସହ ବେଶ ଘନିଷ୍ଠ ସମ୍ପର୍କ ରହିଛି, ତେଣୁ ସମ୍ବିତ ବିଜୟୀ ହେଲେ ମନ୍ତ୍ରୀପଦ ପାଇଁ ଧର୍ମେନ୍ଦ୍ର ଆଉ ପ୍ରଥମ ପସନ୍ଦର ଚେହେରା ହୋଇ ରହିନପାରନ୍ତି। ଓଡ଼ିଶା କୋଟାରୁ ସମ୍ବିତ ଏହି ମନ୍ତ୍ରୀପଦ ହାତେଇ ନେବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ମୂଳୁମାଇଲେ ଯିବ ସରି ଦେବଙ୍କ ସହ କିମ୍ପା କଳିନ୍ୟାୟରେ ସମ୍ବିତଙ୍କ ସଂସଦରେ ପହଞ୍ଚିବା ବାଟ ବନ୍ଦ କରିଦେଲେ ଧର୍ମେନ୍ଦ୍ରଙ୍କ ପାଇଁ କେନ୍ଦ୍ରରେ ମନ୍ତ୍ରୀପଦ ସୁରକ୍ଷିତ ରହିବ ବୋଲି କୁହାଯାଉଛି, ଯେଉଁଥିପାଇଁ ସମ୍ବିତଙ୍କୁ ପରାଜିତ କରିବାକୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପ୍ରସ୍ତୁତି ପର୍ବ ଶେଷ କରିଥିବା ଶୁଣିବାକୁ ମିଳୁଛି।